ପଞ୍ଚଭୂତରେ ଲୀନ ହେଲା ବର୍ଷୀୟା ନେତା ତଥା ସପ୍ତମ ଥର ବିଧାୟକ ସୁରେନ୍ଦ୍ରନାଥ ନାୟକଙ୍କ ପାର୍ଥିବ ଶରୀର। ଗାଁ ଶ୍ମଶାନ ହେଲା ଶେଷ ଠିକଣା। ଅଶ୍ରୁଳ ଆଖିରେ ଅନ୍ତିମ ବିଦାୟ ଦେଲେ ବନ୍ଧୁ ପ୍ରିୟଜନ। ବାହୁନି କାନ୍ଦିଲେ ପରିବାର ଲୋକେ। କୋହ ସମ୍ଭାଳି ପାରିଲେନି ନେତା, ଜନତା ଓ କର୍ମୀ। ଗାଁ ଶ୍ମଶାନରେ ଶୋକାକୁଳ ପରିବେଶରେ ଶୁଭିଲା ବିଦାୟ ସୁରେନ୍ଦ୍ରନାଥ ନାୟକ। ବଡ଼ ପୁଅ ସ୍ୱାଧୀନ କୁମାର ନାୟକ ମୁଖାଗ୍ନି ଦେଇଥିଲା ବେଳେ ଶେଷ ବିଦାୟ ଦେଇଥିଲେ ଝିଅ ଜୟ। ପ୍ରିୟ ନେତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଲୋକାରଣ୍ୟ ହୋଇଥିଲା ଗାଁ ଶ୍ମଶାନ। ନିର୍ବାଚନ ମଣ୍ଡଳୀରୁ ଶହ ଶହ ସମର୍ଥକ ଶୁଭେଚ୍ଛୁ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି ଦେବାକୁ। ଶୁକ୍ରବାର ସକାଳ 6ଟାରେ ଭୁବନେଶ୍ୱର ବାସଭବନରେ ଦେହାନ୍ତ ହେବା ପରେ ତାଙ୍କ ମର ଶରୀରକୁ ବିଧାନସଭା ପରେ ଶଙ୍ଖ ଭବନକୁ ନିଆଯାଇଥିଲା। ଶେଷ ଦର୍ଶନ ପାଇଁ ନେତା ଓ ସମର୍ଥକଙ୍କ ସୁଅ ଛୁଟିଲା। ପରେ ସୁରେନ୍ଦ୍ରନାଥ ନାୟକଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱରରୁ ଅସ୍ତରଙ୍ଗ ଅଭିମୁଖେ ଅଣାଯିବା ପରେ ନିମାପଡ଼ା, କୋଣାର୍କ, କାକଟପୁର, ଅସ୍ତରଙ୍ଗ ବ୍ଲକ ପରିସରରେ ପାର୍ଥିବ ଶରୀର ପହଞ୍ଚିବା ପରେ ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀ, ବୁଦ୍ଧିଜୀବୀ, ସ୍ଥାନୀୟ ନେତୃବୃନ୍ଦ ଶେଷ ପରିଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କିଏ ଶ୍ରଦ୍ଧାସୁମନ ଦେଇଥିଲା, କିଏ କାନ୍ଦି କାନ୍ଦି କମ୍ପିଥିଲା। ପ୍ରିୟ ନେତାଙ୍କୁ ବିଦାୟ ଦେବା ବେଳେ ଅଶ୍ରୁ ଝରିଥିଲା ସମସ୍ତଙ୍କର। କାକଟପୁର ଅସ୍ତରଙ୍ଗ ବଜାର ଦେଇ ଶ୍ମଶାନରେ ପହଞ୍ଚିଥିଲା ସୁରେନ୍ଦ୍ରନାଥ ନାୟକଙ୍କ ମର ଶରୀର। ଭୁବନେଶ୍ୱରରୁ ଅସ୍ତରଙ୍ଗ ସବୁଠି ଶୋକାକୁଳ ପରିବେଶରେ ସୁରେନ୍ଦ୍ର ନାୟକଙ୍କୁ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ନେତା, ଜନତା ସମସ୍ତେ ଅଶ୍ରୁ ଆଖିରେ ଦେଇଥିଲେ ଅନ୍ତିମ ବିଦାୟ। ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ କେବଳ କାକଟ ନିର୍ବାଚନ ମଣ୍ଡଳୀ ବା ପୁରୀ ଜିଲ୍ଲାର ନେତା ନଥିଲେ, ଓଡ଼ିଶାରେ ଜଣେ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ନେତୃତ୍ୱ ଥିଲେ। ଯଦିଓ ସମସ୍ତେ ଦୁର୍ବାସ ଭାବରେ ଅଭିହିତ କରନ୍ତି, କିନ୍ତୁ ତାଙ୍କ ଭଳି ସ୍ନେହୀ ଏବଂ ସମସ୍ତଙ୍କୁ ନିଜର କରିପାରୁଥିବା ନେତା ଆଜି ପର୍ଯ୍ୟନ୍ତ ବିରଳ। ଆପଣ ଯଦି ଦେଖିବେ, ଆଜିକାର ଯୁଗରେ ଗାନ୍ଧୀବାଦୀ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ନେତା ବୋଧେ କେବଳ ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରେ ସେ ନେତୃତ୍ୱ ନେଉଥିଲେ। ତାଙ୍କର ସୁପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ମଧ୍ୟ ସେଇଠି ମନ୍ତ୍ରୀ ପଦରେ ଅଭିହିତ ଥିଲେ। 7 ଥର ବିଜୟ ଲାଭ କରିଛନ୍ତି, 3-3ଟା ଟର୍ମ ମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଛନ୍ତି, ଉପବାଚସ୍ପତି ପଦରେ ମଧ୍ୟ ଥିଲେ, ଡେପୁଟି ଚେୟାରମ୍ୟାନ୍ ପ୍ଲାନିଂ ବୋର୍ଡରେ ମଧ୍ୟ ଥିଲେ। କାକଟ ନିର୍ବାଚନ ମଣ୍ଡଳୀକୁ ଆରମ୍ଭ କରି ଅବିଭକ୍ତ ପୁରୀ ଜିଲ୍ଲାର ଯେତେ ସବୁ ଡେଭଲପମେଣ୍ଟ କାମ ତାଙ୍କ ସମୟରେ ହେଇଛି, ଆଜି ପର୍ଯ୍ୟନ୍ତ ଲୋକମାନେ ତାଙ୍କୁ ମନେ ରଖିଛନ୍ତି। ଆଜି ତାଙ୍କର ଯେଉଁ ମୃତ୍ୟୁରେ ସମାଜରେ ଗୋଟେ ଅପୂରଣୀୟ କ୍ଷତି ହେଇଛି, କେବଳ ବିଜୁ ଜନତା ଦଳ ନୁହେଁ, ସମାଜରେ ଏଇଟା ଗୋଟେ କ୍ଷତି ବୋଲି ମୁଁ କହିବି। ସେ କ୍ଷତି ତ ଆମେମାନେ କେହି ପୂରଣ କରିପାରିବେନି। ମୁଁ ଭାବୁଛି ଆଗାମୀ ପିଢ଼ି ନିଶ୍ଚିତ ଭାବରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ ସେ କ୍ଷତି ପୂରଣ ହେବ। ଆଜି ସମସ୍ତେ ଆଜି ଅସ୍ତରଙ୍ଗ ତାଙ୍କର ଘରଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। ଭୁବନେଶ୍ୱରରୁ ଆରମ୍ଭ କରି କୋଣାର୍କ, ଗୋପ, ନିମାପଡ଼ା, କାକଟପୁର ସବୁ ସବୁ ପଞ୍ଚାୟତରୁ ଆମର ଆସିଛନ୍ତି। ପୁରୀରୁ ମଧ୍ୟ ସବୁ ବିଭିନ୍ନ ନେତୃତ୍ୱମାନେ ଆସିଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ତାଙ୍କର ଗ୍ରାମ, ନିଜ ଗ୍ରାମ ଅଣକଣା, ଅସ୍ତରଙ୍ଗ ବ୍ଲକର ସୁରିଣା ପଞ୍ଚାୟତକୁ ଆଜି ତାଙ୍କୁ ଏଠି ସଂସ୍କାର କରାଯିବ। ସମସ୍ତେ ଉପସ୍ଥିତ ଅଛନ୍ତି। ଆମେମାନେ ସଂସ୍କାର ହେଲା ପରେ 2019ରୁ ମୁଁ ସକ୍ରିୟ ରାଜନୀତି ବିଜୁ ଜନତା ଦଳରେ ଆସିଲି, କିନ୍ତୁ ମୋର ବାପା ତାଙ୍କ ସହିତ 1971 ମସିହାରୁ ଜଡ଼ିତ। ତେଣୁ ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ କାର୍ଯ୍ୟକଳାପ ବିଷୟରେ ମୁଁ ଆଗରୁ ଅବଗତ ଅଛି। ପୁଅ ଭଳି ମୋତେ ଦେଖନ୍ତି। ତେଣୁ ଯାହା କହିଲେ ବି କମ୍ ହେବ। ତାଙ୍କର ଯେଉଁ ଅବର୍ତ୍ତମାନରେ ବର୍ତ୍ତମାନ ଆମର ଯେଉଁ କ୍ଷତି ଘଟିଛି, ନିଶ୍ଚିତ ଭାବରେ ସବୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ପରିବାର ବର୍ଗଙ୍କୁ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। ନିଶ୍ଚିତ ଭାବରେ ଏଇଟା ଆମର କାକଟପୁର ନିର୍ବାଚନ ମଣ୍ଡଳୀ ତଥା ପୁରୀ ଜିଲ୍ଲାର ଗୋଟେ ବହୁତ ବଡ଼ ଲସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ପୁରୀ ଜିଲ୍ଲାର ଜିଲ୍ଲା ସଭାପତି ଥିଲେ, ଆମର ରାଜ୍ୟ ସରକାରଙ୍କର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଉପବାଚସ୍ପତି ମଧ୍ୟ ଥିଲେ ଏବଂ ଜଣେ ଦକ୍ଷ ସାଂଗଠନିକ ବ୍ୟକ୍ତିତ୍ୱ ଥିଲେ। 13 ଜିଲ୍ଲାରୁ 30 ଜିଲ୍ଲା ପାଇଁ ତାଙ୍କର ବଡ଼ ଅବଦାନ ଅଛି। ସେ ସମ୍ପର୍କରେ କଣ କହିବେ? ନିଶ୍ଚିତ ଭାବରେ ଗୋଟେ ସମୟରେ ଯେତେବେଳେ ତାଙ୍କୁ ପୁରା ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା, ସେ ମୁଁ ଶୁଣିଛି ପୁରା ଯେ ପୁରୀ ଜିଲ୍ଲା ବୁଲି ବୁଲିକି ଯାଇକି ସଂଗଠନ କରନ୍ତି, ସଂଗଠନକୁ ମଜବୁତ କରିଛନ୍ତି। ଜନତା ଦଳରୁ ବିଜୁ ଜନତା ଦଳ ହେଲା, ବିଜୁ ଜନତା ଦଳର ମଧ୍ୟ ମୂଳଦୁଆ ସେମାନେ ହିଁ ପକେଇଥିଲେ ଏବଂ ବିଜୁ ଜନତା ଦଳକୁ ସଶକ୍ତ କରିକିରି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସିବାରେ ମଧ୍ୟ ତାଙ୍କର ବହୁତ ବଡ଼ ଯୋଗଦାନ ଅଛି। ଯଦି ମୁଁ ଯେତେବେଳେ 2002ରେ ଯେତେବେଳେ ସରପଞ୍ଚ ଥିଲି, ଯେତେବେଳେ ସେ ମହାଶୟ ସେତେବେଳେ ମନ୍ତ୍ରିମଣ୍ଡଳରେ ଗୋଟେ ପ୍ରମୁଖ ଭୂମିକାରେ ଥିଲେ ଏବଂ ବିଶେଷ କରି ଯେତେବେଳେ ଆମର ମିସେସ୍ ଯେତେବେଳେ ଆମର ସସ୍ମିତା ଚାଟାର୍ଜୀ ଯେତେବେଳେ ଚେୟାରପର୍ସନ ଥିଲେ, ଯଦି ଆଜି କିଛି ପଞ୍ଚାୟତରାଜ ବିଭାଗ ବିଷୟରେ ଯଦି କିଛି ମୁଁ ଜାଣିଛି, ବୋଧେ ମୁଁ ଭାବୁଛି ତାଙ୍କ ଯୋଗୁଁ, କାରଣ ତାଙ୍କ ସାଙ୍ଗରେ ଯୋଉ ରାଜନୈତିକ ଲଢ଼େଇ ଥିଲା ଏବଂ ତାଙ୍କଠୁ ବହୁତ ଜିନିଷ ଆମେ ଶିଖିଛୁ। ଏବଂ ଯେହେତୁ ସେ ସରକାରରେ ଥିଲେ ଏବଂ ଆମେ ବିରୋଧୀ ଦଳରେ ଥିଲୁ, ତେଣୁ ସରକାରଙ୍କ ସହିତ ବିରୋଧୀ ଦଳ ଲଢ଼େଇ କରିବା ବହୁତ କଷ୍ଟ। କେବଳ ଆଇନ କାନୁନ ଏବଂ ଏଇ ଆଇନ କାନୁନକୁ ମୁଁ ରାତି ସାରା ବି ପଢ଼େ ଏବଂ କିଛି ପରାମର୍ଶ ନିଏ। ତେଣୁ ସେ ମହାଶୟଙ୍କୁ ମୁଁ ଆଜି ମାନେ ଇଏ କରୁଛି, ତାଙ୍କର ଯେମିତି ଅନ୍ତର ମାନେ ତାଙ୍କର ସଦ୍ବୁଦ୍ଧି ହଉ ଏବଂ ତାଙ୍କ ପରିବାର ହଉ, ତାଙ୍କ ଯୋଗୁଁ ଯଦି ଆମେ ରାଜନୀତିରେ ଆଜି ଯଦି ଆମର କିଛି ବି ପରିଚୟ ଥାଏ, ମୁଁ କାହିଁ ଭାବୁଛି ସେଥିରେ ସେ ପ୍ରମୁଖ ଭୂମିକା ଥିଲା। ତାଙ୍କର ନାମ ସୁରେନ୍ଦ୍ରନାଥ ନାୟକଙ୍କ ପ୍ରମୁଖ ଭୂମିକା ନାଁ ଥିଲା। ଆମର କେବଳ ରାଜନୈତିକ ଶତ୍ରୁତା ଥିଲା। ସେ ମତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ ଏବଂ ବିଶେଷ କରି ସେ ପ୍ରତି କ୍ଷେତ୍ରରେ ତାଙ୍କର ଯେତେବେଳେ ପାର୍ଟି ଅଫିସରେ ମିଟିଂ ଫିଟିଂ ହୁଏ, ସେ ଆମରି ବିଷୟରେ ଚର୍ଚ୍ଚା କରନ୍ତି। ମୁଁ ସେଥିରେ ବହୁତ ଗର୍ବିତ ଅନୁଭବ କରେ, ଯାହା ହଉ ଆମେ ବି ଜଣେ ଛୋଟିଆ ପରିବାରରୁ ଜନ୍ମ ଯେ ଯେତେବେଳେ ଏତେ ବଡ଼ ରାଜନୈତିକ ଲୋକଙ୍କ ପାର୍ଟିରୁ ଆମ ନାଁ ଉଠେ, ମତେ ବହୁତ ଖୁସି ଲାଗେ ଯେ ମୁଁ ଭାବେ ଯେ ନାଇଁ, ମୁଁ କିଛି ପ୍ରଭାବ ବିସ୍ତାର କରୁଛି ଯାହାଫଳରେ ସେ ତାଙ୍କ କଥାକୁ ଭାବୁଛନ୍ତି। ତେଣୁ ଆମେ ସବୁବେଳେ ତାଙ୍କୁ ନମସ୍ୟ। ଆମ ଯେତେବେଳେ ମୁଁ ସରପଞ୍ଚ ଥିଲି ଏଠି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଆମ ପଞ୍ଚାୟତ ଯେତେବେଳେ ଉଦ୍ଘାଟନ ହେଇଥିଲା, ସେତେବେଳେ ବିଡିଓ କହିଥିଲେ, ନିରଞ୍ଜନ ବେହେରା ମହୋଦୟ କହିଥିଲେ ଯେ ଆଜି ଏତେ ବଡ଼ ଉଦ୍ଘାଟନ ହଉଛି, ତମ ଗ୍ରାମ ପଞ୍ଚାୟତ ଉଦ୍ଘାଟନ କର। ମୁଁ କୌଣସି ପ୍ରକାର ଚିନ୍ତା ନ କରିକିରି ମୁଁ କହିଲି ଇଏ ହଉଛି ଗୋଟେ ଶୁଭ ଅବସର ସୁରେନ୍ଦ୍ର, ତେଣୁକରି ସେଠି ଗୋଟେ ପଞ୍ଚାୟତ ଉଦ୍ଘାଟନ ହବ। ତେଣୁ ସୁରବାବୁ ଥିଲେ, ଦାମବାବୁ ଥିଲେ, ସେତେବେଳେ ପଞ୍ଚାୟତ ମିନିଷ୍ଟର ଦାମବାବୁ ଥିଲେ, ନବୀନ ବାବୁ ଥିଲେ, ବହୁତ ମତେ ଖୁସି ଲାଗିଥିଲା। ଏବଂ ସେଭଳି ଜଣେ ମହାମାନବ ଆଜି ଆମର ଚାଲିଗଲେ ଏବଂ ତାଙ୍କ ଭଳି ବୋଧେ ମୁଁ ଭାବୁଛି ଆଉ ଅସ୍ତ୍ରଙ୍ଗ ମାଟିରେ କି କାକଟପୁର ମାଟିରେ ସେଭଳିଆ ନେତା ଆମେ ଆଉ ଦେଖିପାରିବୁନି ଭବିଷ୍ୟତରେ। ପୂର୍ବତନ ମନ୍ତ୍ରୀ, କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ନାୟକ ଆଉ ଇହ ଜଗତରେ ନାହାନ୍ତି। ତାଙ୍କ ବିୟୋଗରେ ସାରା କାକଟପୁର ନିର୍ବାଚନ ମଣ୍ଡଳୀ କାହିଁକି, ସମଗ୍ର ରାଜ୍ୟବାସୀ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ତାଙ୍କ ପରି ଜଣେ ଅମାୟିକ, ନିରଳସ ଏବଂ ଦୃଢ଼ ସଂଗଠକ, ଦୃଢ଼ ମନା, ବନ୍ଧୁବତ୍ସଳ ନେତା ଆଉ ନାହାନ୍ତି। 13ରୁ 30 ଜିଲ୍ଲା କରିବାରେ ତାଙ୍କର ଅବଦାନ ଅତୁଳନୀୟ ଏବଂ ସେ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ କରିଛନ୍ତି। ଉପବାଚସ୍ପତି ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, କୃଷିମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ ରହି ସୁନାମ ଅର୍ଜନ କରିଛନ୍ତି ଏବଂ ତାଙ୍କ ବିୟୋଗରେ ଆମେ ବିଶେଷ ଭାବରେ ଗଭୀର ଶୋକ ପ୍ରକାଶ କରୁଛୁ ଏବଂ ଏଇଭଳି ଏକ ବିରଳ ବ୍ୟକ୍ତିତ୍ୱ ପୁନରାୟ ଜନ୍ମ ହେବେ ଆମେ ଆଶା କରିପାରୁନୁ। କିନ୍ତୁ ତାଙ୍କର ଯୋଉ ଆଦର୍ଶ, ଯୋଉ ନୀତି, ଯୋଉ ଦୃଢ଼ମନା, ଅଞ୍ଚଳ ପ୍ରତି ଯୋଉ ତ୍ୟାଗ, ତପସ୍ୟା ମନୋବୃତ୍ତି ଥିଲା, ସେଇଭଳି ଆଜିର ପିଢ଼ି ସମସ୍ତେ ସଂକଳ୍ପ ନେବା ଉଚିତ ଏବଂ ତାଙ୍କ ପଦାଙ୍କ ଅନୁସରଣ କରିବା। ନିଶ୍ଚିନ୍ତ ଭାବରେ ଦୁଃଖଦ ଘଟଣା କାକଟପୁର ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶା ପାଇଁ। ସେ କାକଟପୁରରୁ ଦୀର୍ଘ 1970 ମସିହାରେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ ଉତ୍କଳ କଂଗ୍ରେସ, ତାପରେ ଜନତା ଦଳ, ତାପରେ ବିଜୁ ଜନତା ଦଳରେ ବିଭିନ୍ନ ପଦପଦବୀରେ ଅଳଙ୍କୃତ ହୋଇଛନ୍ତି। ବିଭିନ୍ନ ମନ୍ତ୍ରୀ ପଦରେ ବି ଥିଲେ। ତାଙ୍କ ସମୟରେ ଅନେକ କାର୍ଯ୍ୟ ଓଡ଼ିଶାରେ କରାଯାଇଛି। ତା ସହିତ ଆଜି ଯଦି ଦେଖିବା, କାକଟପୁରର ଶୋକର ଛାୟା ଖେଳି ଯାଇଛି। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି କାମନା ହଉ, ତାଙ୍କ ଶୋକ ସପ୍ତମ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ। ମୃତ୍ୟୁ କେବଳ କାକଟପୁର କାହିଁ, ସମସ୍ତ ଓଡ଼ିଶାବାସୀଙ୍କ ଏକ ଦୁଃଖଦ ଘଟଣା। ଗାନ୍ଧୀବାଦରେ ବିଶ୍ୱାସ କରୁଥିବା ଏବଂ ବିଜୁବାବୁଙ୍କ ଭଳି ଜଣେ ପ୍ରଚଣ୍ଡ ସାହସୀ ସ୍ୱାଭିମାନୀ, ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ଜଣେ ପଟଶିଷ୍ୟ ଭାବେ ଦୀର୍ଘ ଦିନ ଧରି ଓଡ଼ିଶାର ସେବାରେ ନିୟୋଜିତ ଥିବା ସୁରବାବୁଙ୍କ ମୃତ୍ୟୁ ଆମ ସମସ୍ତଙ୍କୁ ଅତ୍ୟନ୍ତ ଦୁଃଖ ଏବଂ ମର୍ମାହତ କରିଛି। ଏବଂ ସେ ଅଞ୍ଚଳ ପାଇଁ ଜଣେ ମୁରବୀ ଥିଲେ। ସେ ସମଗ୍ର ପୁରୀ ଜିଲ୍ଲା ଏବଂ ଓଡ଼ିଶା ପାଇଁ ଜଣେ ମୁରବୀ ତୁଲ୍ୟ ରାଜନେତା ଥିଲେ। ତାଙ୍କର ଯେତେ ତୁଳନା କଲେ କମ୍ ହେବ, ଯେତେ ପ୍ରଶଂସା କଲେ କମ୍ ହେବ। ଜଣେ ସଚୋଟ ରାଜନେତା, ଜଣେ ସରଳ ରାଜନେତା, ଲୋକମାନଙ୍କ ପାଇଁ ସମଗ୍ର ଜୀବନ ଦାନ କରିଥିବା ଏବଂ ସମଗ୍ର ଜୀବନ କାମ କରିଥିବା ସେଇଭଳି ଜଣେ ବିରଳ ରାଜନେତା ଥିଲେ ସୁରବାବୁ। ତାଙ୍କର ଆଜିର ମୃତ୍ୟୁରେ ଅଞ୍ଚଳ ଶୋକାଭିଭୂତ ହେଇଛି, ମ୍ରିୟମାଣ ହେଇଛି। ସମସ୍ତ ଅଞ୍ଚଳବାସୀ ତାଙ୍କୁ ଆଜି ଝୁରୁଛନ୍ତି ତାଙ୍କର ଆବର୍ତ୍ତମାନରେ। ମୁଁ ଅଧିକ କଣ କହିବି? କାକଟପୁର ନିର୍ବାଚନ ମଣ୍ଡଳୀର ସବୁଦିନ ପାଇଁ ସେ ପଲେଇ ଗଲା। ଏମିତିକି ଅତରଙ୍ଗ ଅଞ୍ଚଳର ସବୁଦିନ ପାଇଁ ପୁରୀକି ସବୁଦିନ ପାଇଁ ଆମକୁ ଛାଡି ଚାଲିଗଲେ। ସେ ଅପୂରଣ କ୍ଷତି ସାରା ଓଡିଶାକୁ କେହି ପୂରଣ କରିପାରିବେ ନାହିଁ। ସେ କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ ଜନସାଧାରଣ, କାକଟପୁର ଜନସାଧାରଣଙ୍କ ମନରେ ସବୁଦିନ ପାଇଁ ଛାପ ହୋଇ ରହିଗଲା। ଏମିତିକି ମୋ ବ୍ୟକ୍ତିଗତ, ମୋ ପରିବାର ପାଇଁ ଯୋଉ ଅବଦାନ ତାଙ୍କର, କେବେ ବି ଭୁଲି ପାରିବେନି। ମିଶିଥିଲେ। ଏହା ଏକ ଆକସ୍ମିକ ଆଉ ମର୍ମନ୍ତୁଦ ଏବଂ ଦୁଃଖଦ ଘଟଣା। ଓଡ଼ିଶା ରାଜନୀତିରେ ଜଣେ ବିରଳ, ନିଷ୍କଳଙ୍କ, ନିଷ୍କପଟ ନେତା ଆଜି ଓଡ଼ିଶା ହରେଇଲା ଏବଂ କାକଟପୁର ନିର୍ବାଚନ ମଣ୍ଡଳୀରେ ଜଣେ ମେରୁଦଣ୍ଡ ଥିଲେ, ଯାହାକୁ ହରେଇ ଆମେ ଆଜି ଦୁଃଖରେ ଭାଙ୍ଗି ପଡ଼ିଲୁ। ମୁଁ ପିଲାଟି ବେଳୁ, ମୁଁ କଲେଜ ପାଠ ପଢ଼ା ସମୟରୁ ମୁଁ ତାଙ୍କ ସହିତ ଜଡ଼ିତ ଥିଲି। 87, 97, 10 ବର୍ଷ ତାଙ୍କ ପାଖରେ ଟ୍ରେନିଂ। ମୁଁ 97ରେ ସରପଞ୍ଚରେ ଠିଆ 11 ଖଣ୍ଡରେ ହାରିଥିଲି। ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋ ଗୁରୁ ଭଳି, ମୁଁ ପିଲାଦିନୁ ମୁଁ ତାଙ୍କୁ ଗୁରୁ ଭଳି ମୁଁ ମାନି ଆସିଛି। ମୋର ସେ ନିଜସ୍ୱ ଗୁରୁ। ମୋ ବାପା ମା କାନ୍ଦିଥିଲେ, ମୋ ଆଖି ଲୁହ ବୋହି ନଥିଲା। କାକଟପୁର ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟର ଯୋଉ ଗୋଟେ ଅପୂରଣୀୟ କ୍ଷତି ହେଲା, ଜଣେ ମହାନ ବ୍ୟକ୍ତିକି ହରେଇ ଆମେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛୁ। ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ। ଏ କାକଟପୁରର ଅପୂରଣୀୟ କ୍ଷତି କେବେ ବି ଆଉ ପୂରଣ ହେଇପାରିବ, ଏଇ ବିଶ୍ୱାସ ଭରସା ଆମ ପାଖରେ ଆଉ ନାହିଁ। ମୋ ନାଁ ଶ୍ୟାମସୁନ୍ଦର ରଣା। କାକଟପୁରର ଭୀଷ୍ମ ପିତାମହ। ମୁଁ ନିଜ ପରିବାର ଭଳିଆ ଗୋଟିଏ ଲୋକ ଥିଲି। ମତେ 9 ବର୍ଷ ଯେତେବେଳେ ହେଇଥିଲା, ସୁରାଉ ଏଇ ବସ୍ ଷ୍ଟାଣ୍ଡରୁ ହାତ ଧରି କହିଲେ, ଆରେ କାହିଁ ବୁଲୁଛୁ? ମୁଁ କହିଲି, ଆଜ୍ଞା ମୁଁ ତ କିଛି କାମ ଧନ୍ଦା ନାହିଁ। ନା, ତୁ ଆ ରାଜନୀତିରେ ବୁଲୁ, ତୋ କଥା ମୁଁ ବୁଝିବି। ସେଇ ଦିନଠାରୁ ସୁରାବୁ ଗୋଟେ ଏଭଳି ଲୋକ, ଓଡ଼ିଶାବାସୀ ବି ତାଙ୍କୁ ମାନନ୍ତି, କାକଟପୁରବାସୀ ବି ମାନନ୍ତି। ସମସ୍ତେ କାହିଁକି ମାନନ୍ତି ନା ଦୁଃଖ ସୁଖର ସାଥୀ। ମେଡିକାଲ କେସ୍ ହଉ ବା ମୋ ଅନୁଭୂତି ମୁଁ କହୁଛି, ଯେତିକି ମୋ ପରିବାର ପାଇଁ ଅସୁବିଧା ସୁବିଧାରେ ଯେତେବେଳେ ଡାକିଦେଲେ ସୁରାବୁଙ୍କ ପରିବାର ଭଳିଆ ସେ ନିଶ୍ଚିନ୍ତ ଆସିକିରି ପହଞ୍ଚନ୍ତି। ମୋ ବାପା ମେଡିକାଲରେ ପଡ଼ିଥିଲା ବେଳେ ଦିନକୁ 4ଥର, ଜଣେ ମନ୍ତ୍ରୀ ଦିନକୁ 4ଥର ତାଙ୍କର ସମ୍ପୂର୍ଣ୍ଣ କାମ ଭୁଲି ସେ ଡକ୍ଟରମାନଙ୍କୁ ଡାକି ସବୁବେଳେ କୁହନ୍ତି, ଏ ରୋଗୀଟିକି ଦେଖ, ଯାହା ପଇସା ଲାଗିବ ମୁଁ ସେ କଥା ବୁଝିବି। ଔଷଧ ପଇସା ବି ମଧ୍ୟ ମୋଠୁ ନିଅନ୍ତି ନାହିଁ। ଆଜି ନାହାନ୍ତି। ଆଜି ସେ ନାହାନ୍ତି। ଯେତେବେଳେ ସକାଳ 6ଟାରେ ଖବର ମୁଁ ଶୁଣିଲି, ମୁଁ ଆସି ନିଶ୍ଚିନ୍ତ ତମୀଭୂତ ହୋଇ ସମସ୍ତଙ୍କୁ ପଚାରିଲି, ମୁଁ କହିଲି ଏଇଟା ସତ କଥା କି ମିଛ? ସମସ୍ତେ କହିଲେ ନାଇଁ, ଏ ସତ କଥା। ତାପରେ ମୁଁ ଆସି ଆଉ ଭୁବନେଶ୍ୱର ଯାଇପାରିଲିନି, ସେଇଟା ମୋର ଦୁଃଖର ବିଷୟ। ମୁଁ ଏଇ ଅଫିସରେ, ଟ୍ରଷ୍ଟ ଅଫିସରେ ସକାଳ 8ଟାରୁ ମଧ୍ୟ ଏଠି ବସି କେତେବେଳେ ଆସିଲେ ମୋ ଗୁରୁଙ୍କର ଟିକେ ପାଦ ଧୂଳି ନେଇ ମୁଣ୍ଡରେ ମାରିବି। ଆଉ ତାଙ୍କ ଭଳିଆ ଦେବତୁଲ୍ୟ ଲୋକ ଏବଂ ଜଣେ ନେତୃତ୍ୱ ଆଉ ଇଏ ଓଡ଼ିଶାରେ ମିଳିବା କଷ୍ଟ। ଯାହା କୁହନ୍ତି ତାହା କରନ୍ତି। ସେ ସିନା ଟିକେ ରାଗି ଯାଆନ୍ତି, ତାଙ୍କ ହୃଦୟ କମଳ ହୃଦୟ। ଯାହାକୁ ଟିକେ ରାଗନ୍ତି ତାଙ୍କ କାର୍ଯ୍ୟ ନିଶ୍ଚିନ୍ତ କରନ୍ତି। ସେ ଲୋକ ଆଉ ମିଳିବେ ନାହିଁ। ବର୍ତ୍ତମାନ ଆଜି କାକଟପୁର ଶୂନ୍ୟସ୍ଥାନ ପୂରଣ ଖାଲି ହେଇଯାଇଛି। ସେଭଳିଆ ନେତୃତ୍ୱ ଆଉ ମିଳିବେ ନାହିଁ। କାକଟପୁର ଶୂନ୍ୟ ଓଡ଼ିଶାରେ ମଧ୍ୟ ଖାଲି ହେଇଛି। ଅନେକ ନେତା ଅଛନ୍ତି, କିନ୍ତୁ ସେଭଳିଆ ମାନେ ଯାହା କୁହନ୍ତି ତାହା କରନ୍ତି, ସେଭଳିଆ ନେତା ଆଉ ମିଳିବା କଷ୍ଟ।